ପିछାड़ीରେ ପାଠ ପଢୁଥିଲେ। ତାଙ୍କର ଗୋଟିଏ ସ୍ୱପ୍ନ ଥିଲା ତାଙ୍କ ପୁଅକୁ ଗାଁର ଗୋଟିଏ ବହୁତ ଦୂର ହାଇସ୍କୁଲରେ ନେଇ ପାଠ ପଢ଼ାଇବେ। ଏହା ମଧ୍ୟ କହିଥିଲେ ସେମିତି ମୋ ବାପାର ବି ଗୋଟିଏ ସ୍ୱପ୍ନ ଅଛି, ମତେ ବି ନେଇ ଗୋଟିଏ କଲେଜରେ ପାଠ ପଢ଼ାଇବେ, ଅଫିସରଟେ କରାଇବେ। ଈଶ୍ୱରଙ୍କ ଆଶୀର୍ବାଦରୁ ଏ ସଫଳତା ହିଁ ହେଉଛି। ଏମିତି ମୋର ବି ଗୋଟିଏ ସ୍ୱପ୍ନ ଅଛି, ମୋ ପୁଅକୁ ବି ମୁଁ ନେଇ ଗୋଟିଏ କଲେଜରେ ପାଠ ପଢ଼ାଇବି, ଅଫିସରଟେ କରାଇବି। ସମସ୍ତେ ତାକୁ ଦେଖିଲେ ଯେମିତି ସାଲ୍ୟୁଟ କରିବେ। ତୁମେ ସିନା ତୁମ ମନ କଥା କହିଦେଲ, ହେଲେ ସେ କଣ ମୋର ଗୋଟିଏ ବୋଲି ପୁଅ? ମୁଁ ତାକୁ ଛାଡ଼ି ରହିପାରିବି ନା? ତାକୁ ବଡ଼ ମଣିଷ କରାଇବାକୁ ହେଲେ ଆମକୁ ବହୁତ କଷ୍ଟ ସହିବାକୁ ପଡ଼ିବ। ନା, ସେ କଣ ଗୋଟିଏ ବୋଲି ପୁଅ? ହାତରେ ଦି ମୁଠା ଖାଇବା ଶିଖୁଛି, ପୁଣି ଦୂର ହଷ୍ଟେଲ ଭିତରେ କେମିତି ରହିବ? ତୁମେ ବୁଝିପାରୁନ? ତୁମ ଭାଇ ପାଖେ ଚନ୍ଦ୍ରିକା ସ୍କୁଲର ପ୍ରଧାନ ଶିକ୍ଷକ, ଆଉ ତାକୁ ଯେ କିଛି ଅସୁବିଧା ହେଉନଥିବ। ଆମେମାନେ ଯେତେବେଳେ ଚାହୁଁଥିବା ସେତେବେଳେ ଯାଇ ଦେଖି ଆସି ପାରୁଥିବା। କେମିତିଲେ ସେଠି ସିଟ୍ ମିଳେ। ଓ, ତୁ ସତ କହିଲୁ, ତୋର କଣ ହେଇଛି? ତୁ ଏମିତି ମୁହଁଟାକୁ ଶୁଖେଇ ଦେଇ ରଖିଛୁ। ବାପା, ତୁ ସତ କହିଲୁ, ତୋ ବୋଉର କଣ ହେଇଛି? ସେ ଏମିତି ମୁହଁଟାକୁ ଶୁଖେଇକି ରଖିଛି। ଆରେ ମା, ତୁ ଯୋଉ ଭାଇକିରେ ପରିଚୟ କରୁଥିଲୁ ସେଇ ଭାଇକୁ ଆମେ ଆମ ଘରୁ ବିଦାୟ କରିଦେବା। ବିଦା କରିଦେବା? କେଉଁଠିକୁ ବିଦା କରିଦେବା ବାପା? ସେ ଚନ୍ଦ୍ରିକା ସ୍କୁଲକୁ ବିଦାୟ କରିଦେବା। ଭଲ ହେଲା, ଭାଇଟା ନା ଭାରି ଦୁଷ୍ଟ, ମୋ ସହିତ ଖାଲି କଳିକଜିଆ କରୁଥାଏ। ବର୍ଷା, ହଁ ବୋଉ, ମୁଁ ଠିକ କହୁଛି, ଭାଇଟା ଭାରି ଦୁଷ୍ଟ, ମୋ ସହିତ ଖାଲି କଳିକଜିଆ କରୁଥାଏ। ବାପା ଯାହା ଘରକୁ ଆଣିଲେ ମୋ ଭାଗରେ ଖାଲି ମିଶି ଯାଉଥାଏ। ଭଲ ହେଲା, ସେ ଏଠୁ ଚାଲିଗଲେ ମୁଁ ପୁରା ସ୍ୱାଧୀନ ହୋଇଯିବି। ବାପା